ଶ୍ରେଣୀ ଷଷ୍ଠ ବିଷୟ ଭୂଗୋଳ ପ୍ରସଙ୍ଗ ଉତ୍ତର ଆମେରିକା। ଉତ୍ତର ଆମେରିକା ପୃଥିବୀର ତୃତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଆମେରିକାର ଅବସ୍ଥିତି। ଏହା 7 ଡିଗ୍ରୀ ଉତ୍ତର ସମକ୍ଷରେଖାରୁ 84 ଡିଗ୍ରୀ ଉତ୍ତର ସମକ୍ଷରେଖା ଓ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମାଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଛି। ଏହାର ଚତୁଃପାର୍ଶ୍ୱ ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଦକ୍ଷିଣ ଆମେରିକା, ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ତେବେ ପ୍ରଣାଳୀ କ'ଣ? ଏକ ସଂକୀର୍ଣ୍ଣ ଜଳଭାଗ ଯାହା ଦୁଇଟି ବୃହତ୍ ଜଳରାଶିକୁ ସଂଯୋଗ କରେ ତାକୁ ପ୍ରଣାଳୀ କୁହାଯାଏ। ଏହାର ପ୍ରାକୃତିକ ଗଠନ। ପଶ୍ଚିମ ଉପକୂଳରେ ରକି ପର୍ବତ ଶ୍ରେଣୀ, ପୂର୍ବ ଉପକୂଳରେ ଆପେଲସିଆନ୍ ପର୍ବତ ଶ୍ରେଣୀ, କେନ୍ଦ୍ରରେ ବୃହତ୍ ସମତଳ ଭୂମି, ଉତ୍ତର ପୂର୍ବରେ କାନାଡ଼ା ମାଳଭୂମି। ଉତ୍ତର ଆମେରିକାର ନଦୀସମୂହ ସେଣ୍ଟ ଲରେନ୍ସ, ମିସୌରୀ, ମିସିସିପି, କଲମ୍ବିଆ, କୋଲୋରେଡୋ ଆଦି ମୁଖ୍ୟ ନଦୀ ଅଟେ।